গুড ইভিনিং টু অল আমাৰ ছেকেণ্ড ইয়াৰ এম আই এল ওড়িয়াৰ প্ৰথম এককৰ প্ৰথম প্ৰবন্ধ পুষ্পপুৰৰে বৰ্ষাবৰণ যা কি কৃষ্ণচন্দ্ৰ পাণিগ্ৰাহী দ্বাৰা লিখিত স্থিতি আমি আউ সতানব্বৈ টি এম চিকু আলোচনা কৰিব আজিৰ আলোচনাৰে আমি এই সতানব্বৈ ৰূ পচাশ টি এম চিকু আলোচনা কৰিব পৰৱৰ্তী আলোচনাৰে আমি আকি এম চিকু আলোচনা কৰি নেবা প্ৰবন্ধ পুষ্পপুৰৰে বৰ্ষাবৰণুৰু ଯେଉଁମାନେ ବି ଜାଣିଛ ଚାର୍ଟ ବକ୍ସରେ ଆନ୍ସର ଦିଅ ଯେଉଁମାନେ ଜାଣିନ ମନେଦେଇକି ଶୁଣ କିଛିଟା ପୁରୁଣା ପ୍ରଶ୍ନ ଅଛି ବହୁତ ସାରା ନୂଆ ପ୍ରଶ୍ନ ଅଛି ନିହାତି ଭାବରେ ଆମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ ସମସ୍ତେ ମନେ ଦେଇକି ଶୁଣ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଛୋବ ସୃଷ୍ଟି କରୁଛି ବାରି ବାହାର ପ୍ରକୃତିର ଦୂରବନ୍ଧୁର ନା ଅଳକା ପୁରୀର କାହାର ସ୍ନିଗ୍ଧ କଜଳକାନ୍ତି ବାରିବାହାର ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି ମାନେ ଆନନ୍ଦର ଉତ୍ସବ ସୃଷ୍ଟି କରୁଛି କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ପୁଷ୍ପପୁରକୁ ବାରିବାହକୁ ବାତ୍ୟାନକୁ ନା ଶ୍ୟାମଳ ପୃଥିବୀକୁ କାହାକୁ ବାରିବାହକୁ ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରୁଛନ୍ତି ଗୋଷ୍ଠୀ ମଣିଷ ପଶୁ ନା ପକ୍ଷୀ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ଘନ ମାନେ କିଏ ଘନ ହେଉଛି ମେଘର ଅନ୍ୟ ନାମ ହେଲା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ପୁଷ୍ପପୁରରେ ପାଟଳୀପୁତ୍ରରେ କୁସୁମ ଧ୍ୱଜରେ ନା ଉତ୍କଳରେ କୋଡ଼ି ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି ବୋଲି କୁହାଯାଇଛି ବା ପ୍ରାବନ୍ଧିକ କହିଛନ୍ତି କେଉଁ ପୁରରେ ସ୍ୱକର୍ମସାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି କେଉଁ ପୁରରେ ଶ୍ରୀନଗରରେ ପୁଷ୍ପପୁରରେ ମହୋଦଦୀରେ ନା ତୁଙ୍ଗ ଶିଖରୀରେ କୋଉଠି ପୁଷ୍ପପୁରରେ ପୁଷ୍ପପୁରରେ ସ୍ୱକର୍ମସାରୀ ବା ନିଜ କର୍ମସାରୀ ସ୍ୱମାନେ କଣ ନିଜ ନିଜ କର୍ମସାରିକି ଉତ୍କଳ ପଥରେ ଗତି କରିବୁ ବୋଲି ବାରି ବାହାକୁ ଲେଖକ ଅନୁରୋଧ କରିଛନ୍ତି କାହାଠାରେ ବଦନତାର ମହତ୍ଵ ବଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ଧନୀଠାରେ ଦରିଦ୍ର ଠାରେ ବୀତଶାଳୀଠାରେ ନା ଭୋଗିଠାରେ କାହାଠାରେ ଦରିଦ୍ର ଠାରେ ଦରିଦ୍ର ଠାରେ ବଦନତାର ମହତ୍ତ୍ୱ ବଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି କୁଜିହଂସ ମାତଙ୍ଗିନୀ ନିର୍ଝରିଣୀ ନା ହରିଣୀ କାହା ସହିତ ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ନିର୍ଝରିଣୀ ସହିତ ତୁଳନା କରିଛନ୍ତି ନିର୍ଝରିଣୀ ମାନେ କ'ଣ ଝରଣା ସହିତ ତୁଳନା କରିଛନ୍ତି ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରିନାହାନ୍ତି ମାନେ କୁଝିଅଛି ଠାରୁ ଗତି ଚୋରି କରିନାହାନ୍ତି ବୋଲି ଲେଖିବ ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ବାରି ବାହାର ପର୍ବତର ପ୍ରକୃତିର ନା ବନଲତାର କାହାର ଅନୁଗ୍ରହ ବା ଦୟା ଲୋଡ଼ନ୍ତି ବନବାସୀମାନେ ବାରି ବାହାର ବାରି ବାହାର ବନବାସୀମାନେ ଅନୁଗ୍ରହ ବା ଦୟା ଲୋଡ଼ନ୍ତି জলদূৰ কৃপাৰ কেওাৰে নৱনীলিমা খেলিবুল কোৱা যায় শা ক্ষেত্ৰৰে বনভূমিৰে মেঘাসনৰে না গন্ধমাৰ্দনৰে জলদূৰ কৃপাৰ মানে দয়াৰু কেওাৰে শা ক্ষেত্ৰ ঠাই হ'ল শা ক্ষেত্ৰ ঠাইলৈ নৱনীলিমা খেিবুলিব বুলি কোৱা যায় নিৰ্ধৰিণী কেও ক্ৰীড়াৰত বছতৰি পৰী নাচি উঠে গিৰিদৰি মহদীঠাৰে চৰিতাৰে না সাগৰঠাৰে ক'ি নির্ঝরিণী কেউঠার গিরিধরিঠে গিরি মানে কোন পর্বত ধরি মানে গুমফা পর্ত গুমফা ঠেলে হ্রীরা বছর মানে ছোটিয়া বাছুরি ডেপরে নাচিউে কেউ মান দ্বারা পালিত কলাপির কেকারে বনভূমি পূর্ণ হব বলে লেখক কিন্তু ভঞ্জন রূপ নবতরুণী নবযুবক না মদলাশা কেউ মানা পালিত ভঞ্জন ভঞ্জন দ্বারা পালিত কলাপির কেকারে বনভূমি পূর্ণ হব বলে লেখক কিন্তু ସମ୍ବଲପୁର ଅଞ୍ଚଳର ବଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ଗୋଲାପ ସେଫାଳି ପଦ୍ମ ନା ମନ୍ଦାର ସମ୍ବଲପୁର ଅଞ୍ଚଳର ବଧୁମାନଙ୍କୁ କେଉଁ ଫୁଲ ପରି ସେଫାଳି ସେଫାଳି ମାନେ ଗଙ୍ଗଶୁଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ସମ୍ବଲପୁରକୁ କଟକକୁ ଭୁବନେଶ୍ୱରକୁ ନା ଗଞ୍ଜାମକୁ ଭେରି ଇଜି କୋଶ୍ଚିନ୍ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି କଟକ ହଉଛି ଉତ୍କଳର ଉତ୍ତମାଙ୍ଗ କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାଣ୍ଡରେ ଭକ୍ତର କାତର ଡାକ ପଡେ ନାହିଁ ପ୍ରବଞ୍ଜନର ସିନ୍ଧୁର ଝାଉଁବଳର ନା ଜନତାର କାହାର କୋଳାହଳ ପାଇଁ ନିରାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ସିନ୍ଧୁର ବା ସିନ୍ଧୁମାନେ ସମୁଦ୍ରର ସମୁଦ୍ରର କୋଳାହଳ ବା ଗର୍ଜନ ପାଇଁ ନିରାଚୋଳନାଥଙ୍କ ବା ଶ୍ରୀଜଗନ୍ନାଥଙ୍କ କାନରେ ଭକ୍ତର କାତର ଡାକ ମାନେ ଦୁଃଖର ଡାକ ପଡ଼େ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି ସମ୍ବଲପୁରକୁ କଟକକୁ ଜୟପୁରକୁ ନା ଭୁବନେଶ୍ବରକୁ କାହାକୁ ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି जयपुरुवा सिन्धुपालि साधवर स्मृतिपूतभूमिपुर पुष्पुर बर्षावरण प्रबन्ध टी केही प्रबन्ध पुस्तक प्रबन्ध सौरभ प्रबन्ध ना प्रबन्ध मानसहरू नबन्ध कलिक प्रबन्ध मानसहरू पुष्पुर वर्षावरण प्रबन्ध टी प्रबन्ध मानस पुस्तकु संग्रहित होला प्रबन्ध मानस संग्रहित मने रिता বর্ষা কু দ্রুত করে গদ্যরে কি মেঘদূত রচনা করছেন ভুবনেশ্বর বেহে কৃষ্ণচন্দ্র পাণিগ্রাহী গোলকি দল না বিশ্বনাথ কর কি আমি যার পাঠটা আমি পড়ুচে পুষ্পপুরের বর্ষা বরণ কিছু কৃষ্ণচন্দ্র পাণিগ্রাহী বর্ষা দ্রুত করে গদ্যরে কৃষ্ণচন্দ্র পাণিগ্রাহী মেঘদূত রচনা করছেন হলো বর্ষা দ্রুত করে গদ্যরে কৃষ্ণচন্দ্র পাণিগ্রাহী মেঘদূত রচনা করছেন মানে মেঘকু দ্রুত করি রচনা করছেন କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଦୂତ କରି ରଚନା କରିଥିବା ଗଦ୍ୟର ମେଘଦୂତର ନାମ କ'ଣ ପୁଷ୍ପପୁରରେ ବର୍ଷାବରଣ ଉତ୍କଳରେ ବର୍ଷାର ଆଗମନ ଉତ୍କଳ ଭ୍ରମଣ ନା ଉତ୍କଳରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଦ୍ରୁତ କରି ରଚନା କରିଥିବା ଗଦ୍ୟର ବା ମେଘଦୂତର ନାମ କ'ଣ ପୁଷ୍ପପୁରରେ ବର୍ଷାବରଣ ଆମେ ଯେଉଁ ପ୍ରବନ୍ଧଟି ପଢ଼ୁଛନ୍ତି ସେହି ପ୍ରବନ୍ଧର ନାଁ ହେଉଛି କ'ଣ ପୁଷ୍ପପୁରରେ ବର୍ଷାବରଣ प्राबन्धिक कृष्णचन्द्र पाणिग्राही पुष्पुर वर्षा वरण प्रबंध रचना गरि के ठा अवस्थान गरुन्दा पुष्पिहार पुष्पुर बाणी विहार को प्राबन्धिक कृष्णचन्द्र पाणिग्राही पुष्पुर वर्षावरण प्रबंध रचना बेले से बेलापुर अवस्थान गरुले सही समय पुष्पुर अवस्थान गरि ପ୍ରାସାଦ ବାତ୍ୟାନ ପଥରେ କାହାର ଆଗମନୀ ଶଙ୍ଖ ବାଜିଉଠୁଛି ଦୂରବନ୍ଧୁର ବାରିବାହର ଇନ୍ଦ୍ରରାଜାର ନା ବିବାଘରର ପ୍ରାସାଦ ବାତ୍ୟାନ ପଥରେ କାହାର ବାରିବାହର ବାରିବାହର ଆଗମନୀ ଶଙ୍ଖ ବାଜି ଉଠୁଛି ବାରିବାହର ଆଗମନୀର ଶତ ଶୁଭ ଶଙ୍ଖ କେଉଁ ପଥ ଦେଇ ବାଜିଉଠୁଛି ଗିରିଶଙ୍କୁଳ ବନ ଦେଇ ଉଚ୍ଚାବଚ ଭୂମି ଦେଇ ମସୁଣ ଦେଇ ନା ପ୍ରାସାଦ ବାତ୍ୟାନ ଦେଇ ବାରି ବାହାର ଆଗମନିର ସତ ଶୁଭ ଶଙ୍କ କେଉଁ ପଥ ଦେଇ ପ୍ରାସାଦ ବାତାୟନ ପଥ ଦେଇ ହେଲା ପ୍ରାସାଦ ବାତ୍ୟାନ ପଥ ଦେଇ ବାଜି ଉଠୁଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର କେଉଁ ନାମ ଦେଇ ସମ୍ବୋଧନ କରିଛନ୍ତି ଯେତେବେଳେ ପ୍ରଥମେ ମେଘକୁ ସମ୍ବୋଧନ କରିଛନ୍ତି ସେତେବେଳେ ପ୍ରାବନ୍ଧିକ କେଉଁ ନାଟାରେ ସମ୍ବୋଧନ କରିକି ମେଘକୁ ଡାକିଛନ୍ତି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର କେଉଁ ନାମ ଦେଇ ସମ୍ବୋଧନ କରିଛନ୍ତି ଜଳଦ ବାରିଦ ଘନ ନା ବାରିବାହ କଣ କହିଛନ୍ତି ବାରିବାହ ବାରିବାହ ବୋଲି କହିଛନ୍ତି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର ବାରିବାହ ନାମ ଦେଇ ସମ୍ବୋଧନ କରିଛନ୍ତି ବହୁଦିନ ପରେ ବାରିବାହର ଶୁଭ ଆଗମନରେ କିଏ ମଙ୍ଗଳକର ଓ ମଧୁମେହ ହୋଇ ଉଠୁଛି ପୁଷ୍ପପୁର ଉତ୍କଳ ଅଳକା ପୁରୀ ନା କୁସୁମପୁର ବହୁଦିନ ପରେ ବାରିବାହର ଶୁଭ ଆଗମନରେ କିଏ ପୁଷ୍ପପୁର ପୁଷ୍ପପୁର ମଙ୍ଗଳକର ଆଉ ମଧୁମେହ ହୋଇ ଉଠିଛି କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି ବର୍ଷାର ସ୍ପର୍ଶରେ ମେଘର ସ୍ପର୍ଶରେ ଜଳଦର ସ୍ପର୍ଶରେ ନା ବାରିବାହର ସ୍ପର୍ଶରେ କାହାର ସ୍ପର୍ଶରେ ଅପସନ୍ ଡି ହେଉଛି ଠିକୁତର ବାରିବାହ ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି ବିତାଳିତ ବିରୋହୀ ଯକ୍ଷ କାହାକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ ବାରିଦକୁ ଇନ୍ଦ୍ରଙ୍କୁ ଜଳକୁ ନା କୁବେରଙ୍କୁ କାହାକୁ ବିତାଳିତ ବିରୋହି ଯକ୍ଷ କାହାକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ ବାରିଦକୁ ଅପସନ୍ ଏ ହେଉଛି ଠିକୁତର ବାରିଦକୁ বিৰোহী যক্ষ পুষ্প অৰ্ঘ্যৰে বাৰিদকু পূজা কৰি কা পাশ্বদন্ত পঠাইছিল পুত্ৰ পাৰ্শকু কন্যা পাছকু প্ৰিয়া পাছকু না ভগ্নী পাছকু বিৰোহী যক্ষ পুষ্প অৰ্ঘ্যৰে বাৰিদকু পূজা কৰি কা পাশ্বু উদন্ত পঠাইছিল কাহ পাশ্বু প্ৰিয়া পাছকু নিজৰ প্ৰিয়া পাখক উদন্ত চিঠি বা খবৰ পঠাইছিল ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ କାହାକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି ଗୋଷ୍ଠୀ ମଣିଷ ବ୍ୟକ୍ତି ନା ପକ୍ଷୀ ବ୍ୟକ୍ତି ଆଉ ଗୋଷ୍ଠୀ ମଧ୍ୟରେ କାହାକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି କାହାକୁ ଗୋଷ୍ଠୀକୁ ଗୋଷ୍ଠୀକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି ଭ୍ରାମ୍ୟମାଣ ଉଦାସୀନ ଧରଣୀ କାହାର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ ଗୋଷ୍ଠୀର ବ୍ୟକ୍ତିର ପକ୍ଷୀର ପଶୁର କାହାର ভ্রাম্যমাণ উদাসীন ধরণী ব্যক্তি বিশেষর বা ব্যক্তির লাভ ক্ষেত্রে বিচলিত হুয়ে না শলি আলোক ও উত্তাপ কি জীব মান বাসভূমি হয়ে রয়েছে ধরণী আকাশ পাটা না স্বর্গ কি বাড় মানে কোণ জল আলোক ও উত্তাপ কি জীব মান বাসভূমি হয়ে রয়েছে এই ধরণী এই ভ্রাম্যমাণ উদাসীন ধরণী উৎকলের কাহপ্রাই হাহকার পড়ছে জলপাই ଘର ପାଇଁ ଧନ ପାଇଁ ନା ଖାଦ୍ୟ ପାଇଁ କାହା ପାଇଁ ଉତ୍କଳରେ ଜଳ ପାଇଁ ହାହାକାର ପଡ଼ିଛି ଉତ୍କଳରେ ଜଳ ପାଇଁ ହାହାକାର ପଡ଼ିଛି ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି ଶ୍ରୀନଗରକୁ ମହଦି ପଥରେ ତୁଙ୍ଗଶିଖରକୁ ନା ଉତ୍କଳ ପଥକୁ କେଉଁ ପଥକୁ ପୁଷ୍ପପୁରରେ ସ୍ୱକର୍ମ ସାରୀ କେଉଁ ପଥରେ ଗତି କରିବାକୁ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ମାନେ ମେଘକୁ ଲେଖକ ନିବେଦନ କରିଛନ୍ତି ଲେଖକ ଧୂମ ଜ୍ୟୋତି ଓ ସଲିଲ ହୋଇ ଜଳଦ ସହ ମିଶି ବାତ୍ୟାନ୍ ପଥରେ ଉଡ଼ିଯାଇ ନିଜର ପ୍ରିୟ କେଉଁ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି ଶ୍ରୀନଗରକୁ ଉତ୍କଳକୁ ବିହାରକୁ ନା ପୁଷ୍ପପୁରକୁ କାହାକୁ ଲେଖକ ଧୂମ ମାନେ ଧୂଆଁ ଜ୍ୟୋତିମାନେ ଆଲୋକ ସଲିଲମାନେ ଜଳ ହୋଇ ଜଳଦ ମାନେ ମେଘ ସହ ମିଶି ବାତ୍ୟା ପଥରେ ମାନେ ଝରକା ବାଟରେ ଉଡ଼ିଯାଇ ନିଜର ପ୍ରିୟ କେଉଁ ଜନ୍ମଭୂମିକୁ ନିଜର ପ୍ରିୟ ଉତ୍କଳ ଜନ୍ମଭୂମିକୁ ଚିହ୍ନିବାକୁ ଇଚ୍ଛା କରିଛନ୍ତି ନିଜର ପ୍ରିୟ ଉତ୍କଳ ଜନ୍ମଭୂମିକୁ ଚିହ୍ନେଇବାକୁ ଇଚ୍ଛା କରିଛନ୍ତି କାହା ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି ପ୍ରଥ ପ୍ରଦର୍ଶକ ବିନା ଦିଗବାରିଣୀ ବିନା ବାୟୁଦ ବିନା ନିର୍ଦ୍ଦେଶକ ବିନା କାହା ବିନା ପଥ ପ୍ରଦର୍ଶକ ବିନା ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳତାର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି କିଏ କହିଛନ୍ତି ପ୍ରାବନ୍ଧିକ କହିଛନ୍ତି ଭାରତର ସାରଭତା ଭୂମି ଭାବେ ପ୍ରାବନ୍ଧିକ କାହାକୁ କହିଛନ୍ତି ଉତ୍କଳକୁ ପୁଷ୍ପପୁରକୁ ଶ୍ରୀନଗରକୁ ନା ବିହାରକୁ କାହାକୁ ଭାରତର ସାରଭତା ଭୂମି ମାନେ ଶ୍ରେଷ୍ଠ ଭୂମି ଭାବେ ପ୍ରାବନ୍ଧିକ କାହାକୁ କହିଛନ୍ତି ଅପସନ୍ ଏ ହେଉଛି ଠିକୁତର ଉତ୍କଳକୁ ଭାରତର ସାର ଭୋତା ମାନେ ସବୁଠୁ ଶ୍ରେଷ୍ଠ ଭୂମି ହେଉଛି ଆମର ଉତ୍କଳ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳ ଭୂମିର କେତୋଟି ଦିଗର ଶୋଭାରାଶିକୁ ବର୍ଣ୍ଣନା କରିଛନ୍ତି କୋଶ୍ଚିନ୍ଟା ବୁଝ ଭଲସେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳ ଭୂମିର କେତୋଟି ଦିଗର ଶୋଭାରାଶିକୁ ବର୍ଣ୍ଣନା କରିଛନ୍ତି ଏକ ଦୁଇ ତିନି ନା ଚାରି କେତେଟା ଅପସନ୍ ବି ହେଉଛି ଠିକୁତର ଦୁଇଟି ହେଲା ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳ ଭୂମିର ଦୁଇଟି ଦିଗର ଶୋଭାରାଶିକୁ ବର୍ଣ୍ଣନା କରିଛନ୍ତି କହିଥିଲେ କଣ ଯେ ଗୋଟେ ଦିଗରେ ପୁଗ ପୁନାଗ ତାଳ ତାଳ ନାରିକେଳ ଏଟା କହିଥିଲେ ଆଉ ଗୋଟେ ଦିଗରେ କଣ କହିଥିଲେ ଅଶୁରକ୍ଷୀ ବନରାଜୀ ସେ ଜିନିଷଟା ସେ କହିଛନ୍ତି ଅଶୁରଧି ଶ୍ୟାମ ସଭାର ଅପରୂପା ଉତ୍କଳର ପତିତା ଲାଞ୍ଚିତା ଓ ଖଣ୍ଡିତା ଭୂମିକୁ ଦେଖି କାହାର ଚିହ୍ନିବାରେ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି ଜଳଦର ଯକ୍ଷର ଲେଖକର ନା ଦେବତାର କାହାର ଅସରନ୍ତି ଶ୍ୟାମ ସଭାରେ ଅପରୂପା ଉତ୍କଳର ପତିତା ଲାଞ୍ଚତା ଓ ଖଣ୍ଡିତା ଭୂମିକୁ ଦେଖି କାହାର ଚିହ୍ନିବାରେ ଜଳଦ୍ୱର ଚିହ୍ନିବାରେ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି ଗୋପଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଧା ପାନ କଲାପରେ କାହାର କୋଟି ନେତ୍ର ଜଳଦ୍ୱର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି ପୁଷ୍ପପୁରର କୋଟି ନେତ୍ର ଉତ୍କଳର କୋଟି ନେତ୍ର ବିହାରର କୋଟି ନେତ୍ର ନା ଶ୍ରୀନଗରର କୋଟି ନେତ୍ର ଗୋପଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଧା ପାନ କଲାପରେ କାହାର କୋଟି ନେତ୍ର ଉତ୍କଳର କୋଟି ନେତ୍ର ଜଳଦୂର ରୂପ ସୁଦ୍ଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି ଦରିଦ୍ର ଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼ିଉଠେ ଧନୀ ଗୁଣର ବିତ୍ତଶାଳୀ ଗୁଣର ଭୋଗୀ ଗୁଣର ନା ବଦାନତା ଗୁଣର ଦରିଦ୍ର ଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼ିଉଠେ କେଉଁ ଗୁଣର ବଦାନତା ଦରିଦ୍ର ଠାରେ ବଦନତା ଗୁଣର ମହତ୍ଵ ବଢ଼ିଉଠେ ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦନତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ସହରବାସୀଙ୍କୁ ନିରାଶ ନକରି ଗ୍ରାମାଞ୍ଚଳବାସୀଙ୍କୁ ନିରାଶ ନକରି ନା ଆଦିବାସୀମାନଙ୍କୁ ନିରାଶ ନ କରି କାହାକୁ ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦନତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି ରୋଗ ସଜା ସହିତ ପୁତ୍ର କନ୍ୟାକୁ ଦେଖି କାହାର ମନ ଆତଙ୍କରେ ଥରି ଉଠେ ପିତାମାତାଙ୍କ ମନ ଭାଇ ଭଉଣୀଙ୍କ ମନ ମଉସା ମାଉସୀଙ୍କ ମନ ନା ପିଉଚା ପିଉସୀଙ୍କ ମନ ରୋଗ ସଜା ସହିତ ପୁତ୍ର କନ୍ୟାକୁ ଦେଖି କାହାର ମନ ପିତାମାତାଙ୍କ ମନ ନିଜର ପିତାମାତାଙ୍କ ମନ ଆତଙ୍କରେ ମାନେ ଭୟରେ ଥରି ଉଠେ ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କର ମନ ଆତଙ୍କରେ ଥରି ଉଠିଥିବ ବନବାସୀ ମାନଙ୍କର ପାହାଡ଼ବାସୀ ମାନଙ୍କର ସହରବାସୀ ମାନଙ୍କର ନା ଗାଁବାସୀ ମାନଙ୍କର ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରିଉଠୁଥିବ ବନବାସୀମାନଙ୍କର ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ ନିଘଜଞ୍ଜ ବନ ମଧ୍ୟରେ କାହାର ବାସଭୂମିକୁ ଜଳଦ ଖୋଜି ପାଇବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି ଦରିଦ୍ର ବନବାସୀମାନଙ୍କର ବାସଭୂମି ପାର୍ବତ୍ୟବାସୀମାନଙ୍କର ବାସଭୂମି ସହରବାସୀଙ୍କ ବାସଭୂମି ନା ଗ୍ରାମବାସୀଙ୍କର ବାସଭୂମି ନିଘଞ୍ଚ ବନ ମଧ୍ୟରେ ମାନେ ଘଞ୍ଚ ବନ ଜଙ୍ଗଲ ମଧ୍ୟରେ କାହାର ବାସଭୂମିକୁ ଜଳଦ ଖୋଜି ପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି ଦରିଦ୍ର ବନବାସୀମାନଙ୍କର ହେଲା ଅପସନ୍ ଏ ହେଉଛି ଠିକୃତର ଦରିଦ୍ର ବନବାସୀମାନଙ୍କର ବାସଭୂମିକୁ ଜଳଦ ଖୋଜିପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି ଗୋପାଳର ଗଳଘଣ୍ଟି ଓ ଗୋପାଳର ବେଣୁସନ ଶୁଣି ଜଳଦ ଦରିଦ୍ର ବନବାସୀମାନଙ୍କର କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ ଜଙ୍ଗଲ ସୀମା ଗ୍ରାମର ସୀମା ପାହାଡ଼ ସୀମା ନା ନଦୀର ସୀମା ଗୋପାଳର ଘଳଘଣ୍ଟି ଆଉ ଗୋପାଳର ବେଣୁସୂନ ଶୁଣି ଜଳଦ ଦରିଦ୍ର ବନବାସୀ ମାନଙ୍କର କେଉଁ ସ୍ଥାନର ଗ୍ରାମର ସୀମା ଜାଣିପାରିବ ବୋଲି କୁହାଯାଇଛି ଗ୍ରାମର ସୀମା ଜାଣିପାରିବ ବୋଲି କୁହାଯାଇଛି ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି ପ୍ରବାହଟିଏ ଝରଣାଟିଏ ପାହାଡ଼ଟିଏ ନା ଅରଣ୍ୟ କଣ ଜଳ ଦ୍ୱାର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ମାନେ ଛୋଟିଆ ରାସ୍ତାରେ ଶ୍ରେଣୀବୋଧ ନରନାରୀଙ୍କର କେଉଁ କଥା ପ୍ରବାହଟିଏ ପ୍ରବାହଟିଏ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି କଣ ପ୍ରବାହଟିଏ ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି ନବ ଯୁବକମାନଙ୍କର ବେଣୁସନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ ବନଭୂମିକୁ ମଫସଲ ଭୂମିକୁ ଖାଲଭୂମିକୁ ନା ଦୀପଭୂମିକୁ ନବଯୁବକମାନଙ୍କର ବେଣୁସୂନର ଅନୁକୃତିରେ ଲଳନା କଣ୍ଠର ଐକ୍ୟଦାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ କାହାକୁ ବନଭୂମିକୁ ଭସାଇ ଦିଏ ଦରିଦ୍ର ବନବାସୀମାନେ କାହାପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି ନିର୍ଝର ପରି ପୁଷ୍କରିଣୀ ପରି ନଦୀ ପରି ନା ହ୍ରଦ ପରି ଦରିଦ୍ର ବନବାସୀମାନେ କାହାପରି ନିର୍ଝର ପରିମାନେ ଝରଣା ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି ବନବାସୀ ନାରୀମାନେ କାହାଠାରୁ ଗତିଚୋରି କରନ୍ତି ନାହିଁ ରାଜହଂସି ଠାରୁ କୁଜିହଂସୀଠାରୁ ଗଜଠାରୁ ନା ମାତଙ୍ଗିନୀଠାରୁ କାହାଠାରୁ ବନବାସୀ ନାରୀମାନେ କାହାଠାରୁ କୁଜିହଂସୀଠାରୁ ଗତିଚୋରି କରିନାହାନ୍ତି ବୋଲି ପ୍ରକ୍ରାବନ୍ଧିକ କହିଛନ୍ତି ମଦଲାସା ହୋଇ କିଏ ମାତଙ୍ଗିନୀ ପରି ଚାଲନ୍ତି ନାହିଁ ବନବାସୀ ନାରୀମାନେ ଉତ୍କଳୀୟ ଲଳନାମାନେ দৰিদ্ৰ নাৰী মানে ন স্বৰ্গৰ অপচৰা মানে মদলাশা হৈ কি মাতগিনী পৰীক্ষা মদৰাশা মানে নিশাগ্ৰস্ত কি মাতংগিনী মানে হস্তিনী পৰে চালি বনবাসী নাৰী মানে মদল আশা হৈ মানে মাতংগিনী পৰীক্ষা কে জলদ্বৰ অনুগ্ৰহ লোডা বনবাসী জয়পুৰবাসী কটকবাসী না উৎক বাচী কৌ মানে জলদ্বৰ অনুগ্ৰহ লোডন্ত অনুগ্ৰহ মানে কণ দয়া ବନବାସୀ ବନବାସୀମାନେ ଜଳଧର ଅନୁଗ୍ରହ ଲୋଡ଼ନ୍ତି ଶେଷ ପ୍ରଶ୍ନ ବନବାସୀ ନାରୀମାନେ କୁସୁମ କୋମଳ ପଦରେ କଣ ବୋଳନ୍ତି ନାହିଁ କୁଙ୍କୁମ ଅଲକ୍ତକ ରକ୍ତ ନା ରଙ୍ଗ ଶେଷ ପ୍ରଶ୍ନ ଏଇଟା ଆମର ବନବାସୀ ନାରୀମାନେ କୁସୁମ କୋମଳ ପାଦରେ ତାଙ୍କର କୁସୁମ ମାନେ କଣ ଫୁଲ ସଦୃଶ କୋମଳ ପଦରେ କଣ ବୋଳନ୍ତି ନାହିଁ ଅଲକ୍ତକ ବୋଳନ୍ତି ନାହିଁ ମାନେ ଅଳନ୍ତା ବୋଳନ୍ତି ନାହିଁ চৰ আমাৰ পচাশ টি এম চিকু প্ৰশ্ন পুষ্পপুৰৰে বৰ্ষাবৰণ প্ৰবন্ধৰু আৰি আমাৰ অঁ সতচালিছ টি এম চিকু পুষ্পুৰৰ বৰ্ষাবৰণৰ পৰৱৰ্তী আলোচনাৰে আমি সেইকি আলোচনা কৰি নবা হেল্ল' নিহাতি ভাৱে সমস্তে মন দেকি হি বুজু পঢ়ু থওঁ শুন থওঁ প্ৰিপেয়াৰ হ' থওঁ বোৰ্ড পৰীক্ষা পাইকি কুৱান যাক ম'ষ্ট ইম্পৰ্টেণ্ট তাক দেখিকি প্ৰিপেয়াৰ হ'ব হ'লে মতামত জানি ধন্যবাদ